କିଛି ଖାଇବାକୁ ମିଳିବ କି? ନା ନା ଏଠି ମାଗଣା କିଛି ମିଳିବନି। ମୋ ଥାଳରେ କିଛି ମୁଦ୍ରା ଅଛି, ସେ ସବୁ ନେଇକି କିଛି ଖାଇବାକୁ ଦିଅ ବାବୁ। ଆରେ ଥାଳରେ ତ କିଛି ନାହିଁ, ନେବି କଣ ଛେନା ଗୁଡ କଦଳୀ? କିଛି ନାହିଁ? କେମିତି? ଭଲରେ ଦେଖ, ଥିବ ଥିବ ଭଲରେ ଦେଖ। ହଇରେ ଅନ୍ଧ ବୁଢା, ତୁ କଣ ମତେ ବି ଅନ୍ଧ ଭାବୁଛୁ ନା କଣ? କହିଲି ପରା ଥାଳରେ କିଛି ନାହିଁ, ଯା ଏଠୁ ପଳା ଯା। ହେଁ। ଜଗା ତୁ, ତତେ ହିଁ ତ ମୁଁ ଖୋଜୁଥିଲି। ଚାଲ ମୋର ଜଣେ ଭକ୍ତଙ୍କୁ ଦେଖା କରିବାକୁ ଯିବା। କିଏ ସେ? ହେ ଜଗତର ନାଥ ଜଗନ୍ନାଥ, ପତିତ ପାବନ ଜଗବନ୍ଧୁ, ମୁଁ ଶୁଣିଛି ତୋ କ୍ଷେତ୍ରରେ କେହି ଭୋକିଲା ରୁହେ ନାହିଁ। ମୁଁ କେତେ ଆଶା ନେଇକି ଆସିଥିଲି ଏଠାକୁ। ହଉ ଠିକ ଅଛି, ଯାହା ତୋର ଇଚ୍ଛା। ଆଜି ଦିନକ ବି ଉପାସ